74 ବର୍ଷ ବୟସରେ ଆଖି ବୁଝିଲେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶ୍ୱାନ। ମେସିଓ ପାପା ଲେଖିବା ସହ ଭାବ ବିହୁଳ ଟ୍ୱିଟ୍ କରି ଜଣାଇଲେ ପୁଅ ଚିରାଗ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଦେଶ ପାଇଁ ଅପୂରଣୀୟ କ୍ଷତି। ଭାରତୀୟ ବାୟୁବ୍ୟ ଦେଖାଇଲେ ବଳ, ଦେଶ ଦେଖିଲା 88 ବର୍ଷର ପରାକ୍ରମର ଗାଥା। ଭାରତୀୟ ବାୟୁସେନା ଦିବସରେ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ହିନ୍ଦନ ଏୟାରବେସ୍ରେ ଗର୍ଜିଲା ରାଫେଲ ଜାଗୁଆର। ସାହିତ୍ୟ ପାଇଁ ଘୋଷଣା ହେଲା ନୋଭେଲ। ଆମେରିକୀୟ କବି ଲୁଇସ୍ ଗ୍ଲୁକ୍ଙ୍କୁ ମିଳିବ 2020 ପାଇଁ ସାହିତ୍ୟର ନୋଭେଲ। କବିତାରେ ବ୍ୟକ୍ତିର ସତ୍ତାକୁ ଜାଗତିକ କରିବା ସହ ସରଳ, ସୁନ୍ଦର ଓ ସୁସ୍ପଷ୍ଟ ରଚନା ପାଇଁ ମିଳିଲା ନୋଭେଲ। ବୃଦ୍ଧ ଦମ୍ପତିଙ୍କୁ ସହା ହେଲା ସୋସିଆଲ ମିଡିଆ। 12 ଘଣ୍ଟାରେ ବଦଳିଗଲା ଭାଗ୍ୟ। ଛୁଟିଲା ଦିଲ୍ଲୀରେ ସେଲିବ୍ରିଟିଙ୍କ ଭିଡ଼। ଦିଲ୍ଲୀ ଦମ୍ପତିଙ୍କ ଭିଡ଼ିଓ ଭାଇରାଲ ପରେ ଛୁଟିଲା ନାହିଁ ନଥିବା ଭିଡ଼। ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ରିଫିଲିଂ ବେଳେ ଗ୍ୟାସ୍ ଲିକେଜ୍ରୁ ବ୍ଲାଷ୍ଟ ହୋଇଥିବା ଫେସୋ ରିପୋର୍ଟରେ ଖୁଲାସା। ଏସ୍ସିବିରେ ଆଖି ବୁଝିଲେ ଜଣେ ଆହତ। ଘଟଣାସ୍ଥଳରୁ ମିଳିଥିବା ମାଂସ ଖଣ୍ଡର ହେବ ଡିଏନ୍ଏ ଟେଷ୍ଟ। ପେଟ୍ରୋଲ ପମ୍ପ ବିସ୍ଫୋରଣରେ ମୃତାହତଙ୍କୁ ସହାୟତା ଦେବ ଆଇଓସିଏଲ୍। ମୃତକଙ୍କ ପରିବାରକୁ 8 ଲକ୍ଷ, ଗୁରୁତରଙ୍କୁ 4 ଏବଂ ଆହତଙ୍କୁ ମିଳିବ 1 ଲକ୍ଷ ଟଙ୍କା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ପରେ ଘୋଷଣା। ବିଳମ୍ବ ହେବ ଭକ୍ତ ଭଗବାନ ମିଳନ। ମନ୍ଦିର ଖୋଲିବା ଦାବିରେ ଆନ୍ଦୋଳନ ଚାପିବାକୁ ରାଜ୍ୟ ସରକାରଙ୍କ ନୂଆ ଫଣ୍ଡା। 10 ଦିନରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ ବିରଜାଙ୍କ ରଥଯାତ୍ରାକୁ ଗ୍ରୀନ୍ ସିଗ୍ନାଲ। ପୂଜା ପରେ ଖୋଲିପାରେ ସ୍କୁଲ। ସରକାର କରୁଛନ୍ତି ଆକ୍ସନ ପ୍ଲାନ। ଏହା ପୂର୍ବରୁ ବିଦ୍ୟାଳୟ ପରିସର ସଫା କରିବାକୁ ନିର୍ଦ୍ଦେଶ। କୋଭିଡ କଟକଣା ଭିତରେ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। କୁଆଡ଼େ ଗଲା ବିଜେପୁରର ବଡ଼ ଘୋଷଣା। 3 ବର୍ଷ ପରେ ବି ଆରମ୍ଭ ହେଲାଣି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ। ଖର୍ଚ୍ଚ ନ ହୋଇ ଫେରିଯାଉଛି ଅନୁଦାନ। ସିଏଜି ରିପୋର୍ଟରେ ଖୁଲାସା ପରେ ସରକାରଙ୍କୁ ଘେରିଲେ ବିରୋଧୀ।